ଅର ସାଲମ ନମସ୍କାର କେସି ୱେବ ଚ୍ୟାନେଲ ରେ ଆପଣ ମାନଙ୍କୁ ସବକୁ ସ୍ୱାଗତ ଆଜି ଆସ କିଛି କରିଶିଖମା ଭାଗ ଚାର ରେ ମୁଁ ଆପଣ ମାନଙ୍କୁ ଗୋଟେ ନୂଆ ଜିନିଷଟେ କରିକିରି ଶିଖାମି ଆଉ ଯେନ୍ଟା କି ଆମର ଆମ ଇଟା ଦେଖୁଥିବେ ଏଟା ଖରା ମାସ ଚାଲିଛେ ଆମ ଆସିଗଲା ନା ମାର୍କେଟ କେ କଞ୍ଚା ଆମ ଭରୁଆ ଆମର ଆଚାର ତ ଏଟା କେମିତି କିରି ହେବା ମୁଁ ଆପଣ ମାନଙ୍କୁ ବତାମି ଆପଣ ମାନେ କରବେ ଶିଖିବେ ଘରେ ବନାବେ ତ ବନ୍ଧୁଗଣ ଇଟା ହଉଛେ ଆମର ଧୂପ ସୋରିଷ ଇଟା ହଉଛେ ସୋରିଷ ତେଲ ଇଟା ହଉଛେ ଚିଲି ଫ୍ଲେକ୍ସ ଚିଲି ଫ୍ଲେକ୍ସ ବୋଇଲେ ଆମର ମିର୍ଚା ଶୁଖା ମିର୍ଚାର ଟିକେ ଗୁଣ ହବା ବାକି ସେଟା ପୁରା ଗୁଣ ନାହିଁ ଦରଦର ଗୁଣ ଆଉ ଇଟା ଏନ୍ତା ତାର ବୀଜାଟା ମଞ୍ଜିଟା ଆରୁ ସେ ଚୁକା ଇଟା ମାନେ ଦିଶୁଥିବାର ଅଛି ତାର ସାଙ୍ଗେ ଇଟା ହଉଛେ ଅଜୁଆଇନ ଜୁଆଣୀ ଯେନ୍ଟାକେ କହସନ୍ ଇଟା ହଉଛେ ଭିନେଗାର ଇଟା ହଉଛେ ମେଥି ଇଟା ହଉଛେ ଜିରା ଆମର ଯେନ୍ଟା ଜିରା ବାଟିକିରି ଜିରା ଧନିଆ ବଟା ହେସି ସେ ଜିରା ଇଟା ହଉଛେ ହିଙ୍ଗ ହିଙ୍ଗୁ ଆଉ ଇଟା ହଉଛେ ସିମଲା ମିର୍ଚା ଗୁଣ ଇଟା ଖାଲି ରଙ୍ଗର ଲାଗି ଇଟା ହଉଛେ କଳା ଜିରା ଇଟା ହଉଛେ ଶୁଖା ମିର୍ଚା ଇଟା ଲେସୁନ ଆଉ ଇଟା ହଲଦି ଆଉ ଇଟା ଆମର ଗୋଟେ କେଜି ଆମ ତ ମୁଇଁ ଇତାର ପରିମାଣଟା ଆପଣମାନେ କେତେ କାଣା ଇଟା ନେବେ ଏ ମସଲାର ପରିମାଣଟା ମୁଇଁ ଆପଣଙ୍କୁ ଡେସ୍କ୍ରିପସନରେ ଲେଖିଦେମି ନହେଲେ ଆପଣମାନେ ଦେଖିକିରି ବି ଇଟା ଲେଖାରେ ଆପଣମାନେ କରିପାରିବେ ବୋଲେ ବନ୍ଧୁ ଆମେ ଇହାଦେ କାଣା କର୍ମା ଇ ଯେନ୍ ଧୂପ ସୋରିଷ ଇତାକେ ଟିକେ ହାଲକା ତାର ସାଙ୍ଗେ ଏଟା ହଉଛେ ମେଥି ଇତାକେ ବି ଟିକେ ହାଲକା ଭଜା ହବ ତାର ସାଙ୍ଗେ ଇଟା ହେଲା ଜିରା ଇଟା ବି ହାଲକା ଭଜା ହବ ସବୁକେ ମିଶେଇକିରି ଏକାସରେ ଆମକୁ ଏ ଭଜାଟା ପ୍ରସ୍ତୁତ କରା ପଡ଼ବ ତାର ସାଙ୍ଗେ ଇଟା ହଉଛେ ଜୁଆଣୀ ଏତକି ମସଲାକେ ଆମେ ଗୋଟେ କେଜି ଆମର ଲାଗି ଭାଜମା ଆଉ ଭାଜି ସାରିକିରି ତାହାକେ ତେଲରେ ମିଲା ହବା ତେଲରେ ମିଲା ହେଲା ଟାଇମରେ ଇ କାଶ୍ମୀରୀ ମିର୍ଚା ଗୁଣ ଇ ଚିଲି ଫ୍ଲେକ୍ସ ହିଙ୍ଗୁ ଆଉ ହଲଦି ଏଇଟା ମିଶା ହବ ଇଟା ମୋର ଇନଷ୍ଟାଗ୍ରାମ ଆଇଡ଼ି ଯଦି ଆପଣମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ ବୋଲେ ମୋତେ ଇ ଆଇଡ଼ିରେ ଆପଣମାନେ ଫଲୋ କରିପାରିବେ ବୋଲେ ବନ୍ଧୁଗଣ ଯଦି ନୂଆରେ ଏଇ ଚ୍ୟାନେଲକେ ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଟିକେ କରବେ ଲାଇକ୍ କରବେ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବେ ଆଉ କମେଣ୍ଟସରେ ଜଣାବେ ତେବେ ବନ୍ଧୁଗଣ ଭାଜିଲା ବେଲେ ଯେନ୍ ପ୍ରକାରର ଏଇ ମସଲାରୁ ବାସ୍ନା ହେଲାନ ଯେ କାଣା କହିମି ତ ଇହାଦେ ଆମେ କାଣା କର୍ମା ବନ୍ଧୁଗଣ ଇ ଆମ୍ବଟାକେ ଟିକେ କାଟମା କାଟମା ବୋଇଲେ ଇ ଆମ୍ବର ଯେନ୍ ଇ ଢେଟିଟା ଇଟାକେ ବାହାର କରିକିରି ଫିକିଦମା ଇଟା ଆମର ଦରକାର ନାହିଁ ଇହାଦେ ଇ ଆମ୍ବଟାକେ ଏତକି ଇ ଚକୁ ଯେତକି ଢୁକିଛି ଏତକି ନ କଟା ହବା ଗୋଟେ ସାଇଡ଼ରୁ ହେ ତାହାକେ ପ୍ଲସ ସାଇଜରେ କଟା ହବା ଇଟା ଏନ୍ତା ଯେତକି ଢୁକଲା ଆ ଦେଖ ଇଟା ଏନ୍ତା କାଟିକିରି ତାର ଭିତରୁ ସେ କୁଇଲିଟାକେ ବାହାର କରାମା କୁଇଲି ରଖା ନେଇଯାଏ ତ ମୁଇଁ ଗୋଟେ ବାହାର କରିକିରି ଆପଣମାନଙ୍କୁ ଦେଖେଇ ଦଉଛେ ଇଟା ତାର ଭିତରୁ କୁଇଲି ବାହାରିଗଲା କିନ୍ତୁ ବହୁତ ଲୋକ କୁଇଲିକେ ବି ଆଚାରରେ ଡାଲସନ୍ ତ ଆମକୁ ଡାଲବାର ନାହିଁ ନ ଇଟା ପୁରା ଭିତର ସଫା ହେଇଗଲା ହଁ ତ ବନ୍ଧୁଗଣ
ମୁଇଁ ଆଉ ଗୋଟେ ଜିନିଷଟେ ପାସରି ଦେଇଥିଲି, ଭୁଲି ଯାଇଥିଲି, ବୋଲେ ସେଟା ହଉଛି ଆମର ସୋପ୍। ଇ ସୋପ୍ଟାକେ ବି ଆମେ ମୁଇଁ ଭାଜିକିରି ଧରି ଆସିଛେ, କାରଣ ଇଟା ଆଗରୁ ମୁଇଁ ଭାଜି ଦେଇଥିଲି, ଆଉ ଇ ସୋପ୍କେ ବି ମୁଇଁ ଭାଜି ଦେଇଛେ, ଯେନ୍ଟାକି ଆମର ଇ ମସଲାରେ ମିଲାଯିବା। ତ ସୋପ୍ ଆଉ ଇ ମସଲା ଭଜା ହେଇଛେ, ଇହାଦେ ଟିକେ ଥଣ୍ଡା ହେବାର ତ ମାନେ ଗରମ ଥିଲେ ଆପଣ କିଛି ନାଇଁ କରିପାର, ଇଟା ଟିକେ ନର୍ମାଲ ହେଲେ ତାରପରେ ତାକେ ଆମେ ବାଟି ନେମା, ଯେ ଟିକେ ଦରଦର ବଟା କର୍ମା, ପୁରା ପାଲିଶ ନାଇଁ କରୁ, ଦରଦର ବଟା କରିକିରି ସେଟାକେ ଭରା ହେବା ଆମର ଆମ ଭିତରେ। ତ ଏଇଟା ପ୍ରାୟତଃ ଗୋଟେ କେଜି ଆମ, ଆଚ୍ଛା ଆମଟା କାଟିଲା ବେଳେ ଆପଣ ଟିକେ ଧ୍ୟାନ ଦେବେ, ହାତ ହୁତା କଟିଯିବାର ବହୁତ ସମ୍ଭାବନା, କାରଣ ଆମଟା ଯେହେତୁ ଟିକେ ଖଟାଏ ତ ଚକୁର ଧାରଟା ବି ଟିକେ ବଢ଼ି ଆସି କାଶେ। ମୁଁ ତ ଦେଖୁଛି ମୋର ଚକୁ ଏକଦମ ପଚ ପାଚ କଟୁଛି, ତ ସେଥିଲାଗି ଟିକେ ଜାଗ୍ରତ ହେଇକିରି ଆପଣ ଯଦି ପାରୁଛନ୍ ବୋଲେ ସେ ପନ୍ଖିରେ ବି ଇତାକେ କାଟିଦେଇ ପାରବେ। ତ ମୋର ତ ପନ୍ଖି ଉପରେ ଆଇଡ଼ିଆ ନାଇଁନ, ତ ସେଥିଲାଗି ମୁଇଁ ଇ ଚକୁରେ କାମ ଚଲଉଛେ। ହଁ ଆଉ ଗୋଟେ କଥାଟା ମୁଇଁ କହୁଛି ଆପଣଙ୍କୁ, ଆମଟା ଧୋଇକିରି ଆଗରୁ ତାର ମାନେ ସଫା କରିଦେଇଥିବି, ଟିକେ ବି ପାଣି ଅଂଶ ଯେନ୍ତା ଆମରେ କି କେହନି ଜିନିଷରେ ବି ନାଇଁ ଲାଗବା, ଟିକେ ପାଣି ଅଂଶ ଯଦି ରହିଗଲା ବୋଲେ ଆଚାରଟା ପୁରା ଖରାପ ହେବି ଲାଗିଗଲେ ଆଉ ତାର କିଛି ମଜା ନାହିଁ। ଆମରୁ ଚୁକା ଛଡ଼ା ନେଇଯାଏ, ଚୁପା ସହିତ ଇଟା ଆମେ କର୍ମା, ଇଟା ତାର ମାନେ ଏତେ ବଢ଼ିଆ ଲାଗ୍ସି ଆପଣଙ୍କୁ କାଣା କହିମି। ଇ ବୁତଲଟା ଖାଲି ଯଦି ଆପଣ ଖୋଲିଦେଲି, ଆପଣ ଯଦି କେନ୍କେ ନେଇକିରି ଯାଇଛନ୍ ଇ ଆଚାର ଟିକକୁ ଖାଲି ସେ ଡବାରୁ କେନ୍କରି ଖୋଲିଦେଲି ବୋଲେ ଯେନ୍ ପ୍ରକାର ବାସ୍ନା ହେବା ଯେ କାଣା କହିମି, ଇଟା ବିହାର ସାଇଡ୍ ରାଜସ୍ଥାନ ସାଇଡ୍ ଇତାକେ ବନାସନ୍, ଆଉ ହାତେ ମେହେନ୍ଦି ମାଖିକିରି ଇଟା ସେ ଜାଗାରୁ ବାହାର କରବି ଇ ଆଚାର, ସେ ହାତ ବି ଲାଲ, ସେ ଆଚାର ବି ଲାଲ, ଆର୍ ଯେନ୍ ପ୍ରକାର ବାସ୍ନା ଯେ କାଣା କହିମି ଆପଣ। ସର୍ ରଖିଦଉନ୍, ଆମଟା ପୁରା କଟା ନେଇଛେ, ଇହାଦେ ପୁଲି ତକକେ ବାହାର କରିଦମା। ସୋର୍ ରଖିଦଉନ୍, ଇ ମସଲାଟାକେ ବାଟ୍ଲା ବେଲେ 5-7 ସେକେଣ୍ଡ ତକ ଗ୍ରାଇଣ୍ଡର୍ରେ କିନ୍ଦ୍ରାବି, ଯଦି ତାନୁ ଜହ କରିଦେଲେ ବୋଲେ ମସଲା ବିଲିଯିବା। ତ ବନ୍ଧୁଗଣ, ଇଟା ଏନ୍ତା କରିକି ସେ ଗୁଟା ମସଲା ଯେନ୍ଟା ଆମର ମୁଇଁ ଦେଖଉଥିଲି ସେଟା ଦରଦର ପିସା କରାହେଇଛି ଗ୍ରାଇଣ୍ଡର୍ରେ ଗ୍ରାଇଣ୍ଡ କରିକିରି, ଇହାଦେ ଇଥି ଆମେ ମିଲାମା ମୁଁ ମୁଣ୍ଡଟା ଏଥିର ଲାଗି ଦିଆ ପଡ଼ୁଛି ଯେ ପ୍ରିଜର୍ଭେଟିଭର କାମ କରସି ମୁଣ୍ଡଟା, ଏଇଟା ହଉଛି ମିର୍ଚା ଗୁଣ, ଏଇଟା ସିମଲା ମିର୍ଚା ଗୁଣ, ଏଇଟା ହଉଛି ହିଙ୍ଗୁ, ଆଉ ଏଇଟା ଆମର ହଳଦୀ ଗୁଣ। ତ ଇହାଦେ ଆମେ କାଣା କର୍ମା, ଇଟାକେ ଟିକେ ଶୁଖା ହିସାବରେ ଇ ମସଲାଟାକେ ପାକ କରାଯିବା, ଆମର ଯେଉଁ ସୋର୍ଷ ତେଲଟା ଅଛେ ସେ ସୋର୍ଷ ତେଲଟା ଦେଇକିରି ତାକେ ଶୁଖା ହିସାବରେ ପାକ କରାଯିବା। ବିଲକୁଲ ଗିଲା ନ କରାଯାଏ, ପୁରା ଶୁଖା ଶୁଖାରେ ଏଠାକେ ପାଗଟା ହେବା। ତ
ଆଦେ ଲାଷ୍ଟରେ ରହିଲା ଆମର ଚିଲି ଫ୍ଲେକ୍ସ, ଏଇଟା ହେଉଛି ଚିଲି ଫ୍ଲେକ୍ସ, ଆଦେ ଏଇଟା ପକେଇଦମା। एक्चुअली बंधुगण आमर लगी मिर्चा गुण है, बाकी इटाली यूरोप रो लगी इटा हूँ चिली फ्लेक्स मिर्चा है, बाकी इटा राग नैसे, इटा खाली सो माने दिसवा आपन को पूरा राग बागी। आओ यहाँ दे हमें ई लेसुन 10-12 कुल छोड़े नमा, माने लेसुन रो चुका गुड़ा को हमको बाहर करा पड़ोबा। आओ कारण से लेसुन टाके हमें आम भीतरे देकरी आओ तार उपरे मिर्चा देकरी माने अमर सुखा मिर्चा देकरी सेटा करा जीवा। तो बंधुगण आपण माने देखुथिबे इटा पूरा तेल रे सांदी हि गलानो, पूरा मुई मिले साले न तेल के। आओ इटा एंता एका तार माने ड्राई ड्राई एंता हवार अछि जेंटा कि आमे आम भितरे भरी पार्मा। तो यहाँ दे इस सिरकाटा भी मिला हुआ, इटा जो भिनेगा भिनेगा टा भी ऐड करा हुआ ये मसला रे। तो यहाँ दे बंधुगण देखो तू मुई पूरा कोयली मान को बाहर कर दीचे, आम भीतर पूरा सफा। तो यहाँ दे क्या करमा, गुटे आमे लेसुन भरमा इतिरे, आउ गुटे मिर्चा सुखा मिर्चा अंदे गिरी भरमा, भरी गिरी ई तके भरमा मसला इतिरे। ठुसी ठुसी गिरी भरवार अछि मसला। आपण मसलाटा के जत्ते ठुसिकी भरबे माने जत्ते टाइट रे भरबे से आम भितरे तार रसटा सेतकी भेदबा, आउ से आचार रो मजाटा भी हेतकी आपण माने पाइबे। तो बिल्कुल तार माने ने भाबे जे मसला माने वेस्ट हबा बोलिकरी, आपण जत्ते पारबे ठुसिकी से आमटा के टाइट करबे, जेंदा पूरा आमटा बांधी हबा मसला रे, आउ बांधी हला परे तार मजाटा आपण खायला बेले जानबे। आ एंदा टेकी गिरी आपण माने रखबे, जेने भी रखबे से ताके हिंती हिसाब रे रखबा के पड़वा। तो बंधुगण इटा आपण माने देखुथिबे भरुआ आम केंती गिरी भरा हि जैतिरे, आउ एतकी मसला इटा अगलीचे आमे इटा के दमा। यहाँ दे आमे बुतल रे इटा के ऊपर के मुंह करी करी सजे दमा। देखो इटा एंती टाइप रो हिकरी रहा, सबु जाकर आम मुहटा ऊपर के हबा। इटा भी जेन मसलाटा अगली थिला आमे सता के भी बढ़िया खरा हो छात उपरे मुई जाऊचे ई बुतल के यहाँ खरारे टिके रखमा, 24 घंटा उतरु देखमा आचार रो कंडीशन टा काना है। ବେଲେ ବନ୍ଧୁଗଣ ଦେଖୁନ୍ ଇଟା 24 ଘଣ୍ଟା ଉତରୁ ଇ ଆମର କଣ୍ଡିସନଟା ହଉଛି ଏନ୍ତା। ତ ଏତିକି ପାଣି ଆଉ ତେଲ ଆମରୁ ବାହାରିଛି,
ଇଟା ଖରାରେ ରଖା ହେଇଥିଲା 24 ଘଣ୍ଟା ପରେ ଆମ୍ବର କଣ୍ଡିସନଟା ଏନ୍ତା ଇଟା ଆଉ ବେଶୀ ସେ ବେଶୀ ଗୋଟେ 20 ଦିନ ପରେ ଇ ଆମ୍ବ ଆଚାରଟା ଖାଇହେବା ଘରୁଆ ଆମ୍ବ। ତ ଆପଣମାନଙ୍କୁ କେନ୍ତା ଲାଗ୍ଲା କମେଣ୍ଟସରେ କହିବେ, ଆଉ ଯଦି ଟିକେ ଭଲ ଲାଗିଛେ ଲାଇକ୍ କରବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବେ। ଆଉ ଯଦି ନୂଆରେ କେସି ୱେବ୍ ଚ୍ୟାନେଲକେ ଦେଖୁଛନ୍ ବୋଲେ ଇ ବଟନଟାକେ ଚିପ୍ବେ, ସବସ୍କ୍ରାଇବ୍ ବଟନ, ଆଉ ଇ ପାଖେ ଯେନ୍ ବେଲ୍ଟା ଅଛେ ଇ ବେଲ୍ଟାକେ ବି ପ୍ରେସ୍ କରିଦେବେ। ଓକେ, ତ ନିଜର ବହୁତ ଯତ୍ନ ନଉ, ଭଲରେ ରହୁ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ଥ୍ୟାଙ୍କ ୟୁ।